ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ଆନଦର ବ୍ଲଗ୍ ଭିଡ଼ିଓ। ଏତେ ରାତିରେ ଭିଡ଼ିଓ ବନାଇବାର କାରଣ ଓ ଅଭିପ୍ରାୟ ଏହିକି ଯେ ମୁଁ ବରହମପୁର ଯାଉଛି। କ'ଣ ପାଇଁ? ତମକୁ ଯଦି ଏବେ କହିଦେଲେ ଆଗକୁ ଗଲେ କ'ଣଟା ଦେଖିବ ତମେ? ଦେଖ କ'ଣ ପାଇଁ ବରହମପୁର ଯାଉଛି। ତ ସାଲେ କୁ ଭମସେ ଉଡ଼ା ଦୁଙ୍ଗା ଏକ ବାର ହାଥ ମେ ଆ ଜାଏ। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ବନିରେ ଲାଷ୍ଟ ପର୍ଯ୍ୟନ୍ତ, ତ ମଜା ଆସେ ତମକୁ ଦେଖିବା ବେଲେ। ଆଉ ମତେ ହେଲେ ମଜା ଲାଗିବ ଯେତେବେଳେ ତମେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ସେୟାର ହେଲେ କରିଦବ। ତମେ ଲାଇକ୍ କରିଦବ, ସେୟାର ହେଲେ କରିଦବ ଭିଡ଼ିଓ। ଏବେ ଦେନ୍ ଏବେ ମୁଁ ଏବେ ଫାଷ୍ଟ କ'ଣ କରିଛି, ଏବେ କ'ଣ ପଛେ ଦେଖିବା ବୋଲି। ମୁଁ କ'ଣ ପାଇଁ ଯାଉଛି ଏତେ ବରହମପୁର, ତ ମୁଁ କହିଦେଉଛି। କାହିଁକି ଖାଲିରେ ଅଧର୍ଯ୍ୟ ହେଇଯିବ ଖାଲିରେ ଆମ ପିଲାମାନେ ନା? ଠିକ, ତ ମୁଁ ତମକୁ କହିଦେଉଛି, ମୁଁ ବରହମପୁର ଯାଉଛି। ମୋ ସାଙ୍ଗ ବେଙ୍ଗଲୁରୁ ଆସୁଛି, ହେଲା। ବେଙ୍ଗଲୁରୁ ମାନେ କେତେ ବଡ ଦୁନିଆରୁ ଆସୁଛି ସେ ଜାଣିଛୁ ନା? ନାଇଁ, ଅଲଗା ଦୁନିଆରୁ ଆସିଲା ବେଳେ ଗୋଟେ। ଆଉ ସେ ପିଲାଟାକୁ ଆମେ ରିସିଭ୍ କରାଯାଉଛୁ ଏପଟେ ବରହମପୁର ଯାଇକିରି ଆଣିବାକୁ ଗୋଟେ ରାତିରେ। ମୁଁ ଏକା ଲାଗା ସିଙ୍ଗଲ ଯିବି, ତ ଫାର୍ଷ୍ଟ ଦେନ୍ ଆମର ତ ରକିର ହାଲତ ବହୁତ ଖରାପ ଅଛି ରାତିରେ ଗାଡ଼ିନି ରକିକୁ, ତ ସେଥିପାଇଁ ବୋଲି ମୁଁ ତାଙ୍କ ତାର ଗାଡ଼ି ଆଣିବାକୁ ଯିବି। ଯେମିତି ତାଙ୍କର ଗାଁ ହେଉଛି ସୁନାଥର, ଆମର ହେଉଛି ବାଗାଳ, ତ ବାଗାଳରୁ ସୁନାଥର 5 କିଲୋମିଟର, 5 କିଲୋମିଟର ପର୍ଯ୍ୟନ୍ତ ମୁଁ ବାଇକ୍ରେ ଯିବି। ଏବେ ରାତିରେ ମୋ ରକି ସାହାଯ୍ୟରେ ରକି ସେଇଠି ରଖିଦେବି, ତାପରେ ତାଙ୍କର ବାଇକ୍ରେ ବାହାରେ ବରହମପୁରକୁ। ଓକେ, ରାତିରେ ବ୍ଲଗ୍ରେ ଭିଡ଼ିଓ, ସରି ଭିଡ଼ିଓରେ ପୁରା ବନିରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କ'ଣ କ'ଣ ଅଛି। କ'ଣ କହିଲୁ? କ'ଣ କହିଲୁ? ଯୁଆଡ଼େ ଗଲେ ପ୍ରଣାମ କରି ଯିବୁ। ଆଚ୍ଛା, ଓକେ, ବାଇ, ଲଭ୍ ୟୁ, ଆଶୀର୍ବାଦ ଦେବେ। ଠିକ କଥା କହିଲ, ଯୁଆଡ଼େ ଯାଉଛୁ ତ ପ୍ୟାରେଣ୍ଟସ ମାନଙ୍କର ଆଶୀର୍ବାଦ ନେଇଗଲେ ପୁରା ସବୁ ଜିନିଷ ଭଲ ହେବ। ସାତଟା ଅଧେରେ ପୁଣି ତାର ଗାଡ଼ି ପଳେଇ ଆସିଲାଣି। ମତେ କହୁଛି ପିଲା 9 ଅଧେରେ ହେଲି ଗାଡ଼ି ଅଛି ହେଲି, 7 ଅଧୁରାରେ ବସିକି ଅଛି। ଏ କେଉଁ ଟାଇମ୍ ଦେଖିଲି ଯେ ବସିଛି, କୁଆଡ଼େ ହେଲା ସିଏ? ଏଇଠି ପରୀକ୍ଷା କରୁଥିଲି, ତୁ କ'ଣ ଫେଲ୍ ହଉଛୁ କି ପାସ୍ ହଉଛୁ? ତୁ ଫେଲ୍ ହେଉନି ପରୀକ୍ଷାରେ, କ'ଣ ହେଲି? କ'ଣ କି ନାହିଁ ଟିକେ ଜଣେଇ ଦିଅ। ଆର ପ୍ରକୃତ କଥା କହ, ପ୍ରକୃତ କ'ଣ ପ୍ରକୃତ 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 କଥା ଏଇକି ଯେ ପଛେ କହିଦେବ ଆପ୍ଲିକେସନ। ନାଇଁରେ, ତୋର କି ଟାଇମ୍ ରେ ଏଇଟା 7 ଏଡ଼ା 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 ତୁ ଶୁଣେ, ଯୋଉଟା କହୁଛୁ ସେଇଟା ଶୁଣେ, 7 ଅଧେ ରେ ତୁ ଓହ୍ଲିଲୁ କ'ଣ? ମତେ କହୁଥିଲୁ କେତେଟାକୁ? 9 ଅଧେରେ ଗାଡ଼ି ଅଛି, 9 ଅଧେରେ ଗାଡ଼ି ଓହ୍ଲି ଓହ୍ଲି ଅଧେରେ ଗାଡ଼ି ଓହ୍ଲି ଓହ୍ଲି ଗାଡ଼ି ଓହ୍ଲିବ କହୁଛି ୟା 9 ଅଧେରେ ଗାଡ଼ି ତୁ ଓହ୍ଲି ଓହ୍ଲି କହୁଥିଲୁ, ଆଉ 7 ଅଧେରେ ଓହ୍ଲି ପଡ଼ୁଛୁ ମାନେ ପରୀକ୍ଷା କରୁଥିଲୁ ପରୀକ୍ଷା କରୁଥିଲି ନା? ସେ ଟ୍ରେନ୍ ଟାଇମ୍ ହେଲେ ଜାଣିନୁ, ସେଟା 19 ଅଧେ ଲେଖା ହେଇଥିଲା ଗାଇସ୍, ହେଲା। ସେଟା ଲେଖା ହେଇଥିଲା 19:26 ହେଲେ ଲେଖା ହେଇଥିଲା, ଆକୁ ଭାବୁଛି 9:26 ହେଇଛି ବରାଲି ଆଉ ଟ୍ରେନ୍ ଟାଇମ୍ ସବୁ କରିବା ଯାଇଛି ବେ। ତୁ ଜବ୍ କରିଯାଇଛି 19:26 ହେଲେ କହୁଛି 9 ଅଧୁ ପିଲା ଆଉ ମତେ କହୁଛି, ମୁଁ ହେଲେ ଦୋକାନ କାମ ସରି ଯାଉଛି 9 ତ ବାହାରିବା 8 ବାହାରିବା ଦେଖେଇଲୁ କହୁନୁ କହୁନୁ ଯାହା କହିବାର ଅଛି କହୁନୁ। ଫାଇନାଲି ଆମେ ଚକାନନ ହୋଟେଲକୁ ପଳେଇ ଆସିଲୁ, ବହୁତ ଜୋରସେ ଭୋକ ଲାଗୁଥିଲା ର ଭାଇ। ଏଇଠି ଆସିଲା ପରେ ଦେଖିଲୁ ଯେ ବହୁତ ଗହଳି ହେଲେ ଅଛି ଏଇଠି ହେଲେ, କାରଣ ଠାକୁରାଣୀ ଯାତ୍ରା ଚାଲିଥିଲା ନା ବରହମପୁରରେ ପୁରା ରୋଳା ହିସାବରେ, ତ ବହୁତ ଗହଳି ଥିଲା ଦେଖୁଛି।
ଆଉ ଗାଇସ୍ ମୋତେ ସମସ୍ତେ ଲୋକ ଦେଖୁଛନ୍ତି କ'ଣ ମୋ ଏଙ୍ଗେଲ୍ କ'ଣ ଟୁଙ୍ଗୁର ଭଳିଆ ଲାଗୁନି ତ ନାଇଁ ତ ନାଇଁ ତ କ'ଣ କାହା ଗୋଟେ ଦେଖେଇ କାହିଁ ନାଇଁ ତ ସଲମାନ ଖାନ ଲାଗୁଛି ପିଲାରେ ମୁଁ ଭାବୁଛି ଏତେ ଗହଳି ଅଛି ଏ ଗଲା ଆଡ଼େ ପାନ ମୁହୁରୁ ଦେବ ନା ନେଇ କେଜାଣି ପିଲା ନ ଦେଲେ ହାତ ଏତେ ଜିନି ଆଉ ବହି ଧୀରି ଆଉ ବାସିଗଲା ସେଇଠି ଫାଇନାଲି ବହୁତ ସମୟ ୱେଟ୍ କଲା ପରେ ଆମର ଖାଇବା ଯାଇକରି ଆସିଲା ମୁଁ ଅର୍ଡ଼ର କରିଥିଲି ଭେଜ୍ ବିରିୟାନୀ ଆଉ ସିଏ ଅର୍ଡ଼ର କରିଥିଲା ଚିକେନ୍ ବିରିୟାନୀ ଆଉ ତମ ଭାଇ ଚିକେନ୍ ବିରିୟାନୀ ଖାଉନି କାରଣ ଚିକେନ୍ ବିରିୟାନୀ ଖାଇଲେ ତା'ର ପେଟ ଖରାପ ହେଉଛି ତ ତମ ଭାଇର ହଁ ବହୁତ ଜୋରସେ ଖରାପ ହେଉଛି ତା'ପରେ ଲେଟ୍ରିନ୍ ପୁରା ଫଟେଇ ଦେଇ ଯାଇକି କାହିଁ ଖାଇବାକୁ ଅସୁବିଧା ଭେଜ୍ ବିରିୟାନୀ ଖାଇବା ଆରାମସେ ଶାନ୍ତିରେ ଯାଇକି ଶୋଇବା ହେ ନା ନାହିଁ ଖାଇଲୁ ପୁରା ବହୁତ ମିଷ୍ଟିଙ୍ଗ ବହୁତ ଟେଷ୍ଟ ହେଇଥିଲା ଭାଇ କ'ଣ କହିବ ଗହଳିରେ ଟେଷ୍ଟ ଲାଗିଯିବ ଆଗ ଯେମିତି ଖାଇଲେ ହେଲେ କ'ଣ ପାଇଁ ନାହିଁ ପଇସା ଦେଇଛି ପୁରା ତ ଖାଇଲୁ ଏବେ ଘରୁ ଯିବା ପାଇଁ ଆମେ ରେଡ଼ି ଅଛୁ ରାତି 10 ପାଖାପାଖି ଏମିତି ସେମିତି ହେଇଗଲାଣି ଲେଟ୍ ବହୁତ ହେଲାଣି ଘରେ ବି ଫୋନ୍ ଆସିଲାଣି ଏବେ ଯିବାକୁ ପଡ଼ିବ ତ ଟିଲ୍ ଦେନ୍ ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବ ସେୟାର ହେଲେ କରିଦେବ ସବସ୍କ୍ରାଇବ ହେଲେ କରିଦେବ ଯଦି ଭୁଲିତେ ପଟକ ଯଦି ଟିକିଏ ଯଦି ନେଇ ଆସିଲେ ପଳେଇ ଆସିଥିବ ହେଲେ ସବସ୍କ୍ରାଇବର ତ ଭାଇ ସବସ୍କ୍ରାଇବ କରିଦେବ ଓକେ ଧନ୍ୟବାଦ। ମୁଁ ଦେଖିନି ମାରୁନୁ ମୁଣ୍ଡି ଘରେ ଗଲେ ଶୋଇ ପଡ଼ୁଥିବ ଯେ ଆମ ଛାଡ଼ି ହବ ଯୋଉ ବେଲ ମନ ଘରୁ ପୋଲା ଭିତରୁ ଆଜ୍ଞା ଏଇଟା ତମ ଘର ନାହିଁ ବେଟା ପୋଲା କବାଟ ଦେଇଦେଲେ ମୋତେ ଭାଇ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।